ଶାସକ ଦଳର ଭୋଟ ପାଇଁକା ଏବଂ ଶାସକ ଦଳର ପ୍ରଚାର ପ୍ରସାର ପାଇଁ ଦୁଇଟି ଯାକ କାମ ପାଇଁ ମିଶନ ଶକ୍ତିର ଏକ ରାଜ୍ୟସ୍ତରୀୟ ଅଧିକାରୀମାନେ ଏ କାମରେ ଲାଗିଛନ୍ତି ବୋଲି ଆମ ପାଖରେ ମଧ୍ୟ ଇଏ ତଥ୍ୟ ପହଞ୍ଚିଛି। ଡିପିଏମ୍ ବିପିଏମ୍ ଏମ୍ବିକେ ସିଆର୍ପି ମିଶନ ଶକ୍ତି ଦାୟିତ୍ୱରେ ଥିବା ସମସ୍ତ ବ୍ୟକ୍ତିଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିର୍ବାଚନ କାର୍ଯ୍ୟରେ ବ୍ୟବହାର ନ କରିବା ପାଇଁକା ବିଜେପି ପକ୍ଷରୁ ଆମେ ଦାବି କରୁଛୁ ଆଜି ଏ ପ୍ରେସ୍ ମାଧ୍ୟମରେ। ଆଉ ଗୋଟିଏ କଥା ହେଉଛି ଏସ୍ଏସ୍ଜି ଗ୍ରୁପ୍କୁ ଏଇ ନିର୍ବାଚନୀ ସମୟରେ ଗୋଟେ 25,000 ଟଙ୍କାର ରାଶି ଦିଆଯାଇଛି, ଇଏ ଋଣ ଆକାରରେ ଯେଉଁ ରାଶି ଦିଆଯାଇଛି ଇଏ ରାଶି ସରକାର ଦେଇଛି, ଯେଉଁ ସରକାର କ୍ଷମତାରେ ଅଛି ସେ ସରକାର ଦେଇଛି, ଇଏ ରାଶିକୁ ବିଜୁ ଜନତା ଦଳ ଦେଇଛି ବୋଲି ଇଏ କଥାକୁ ମିଶନ ଶକ୍ତିରେ ଥିବା ଭଉଣୀମାନେ ବୁଝିପାରୁନାହାନ୍ତି ବୋଧ ହୁଏ ଲାଗୁଛି। ଏବଂ ନିର୍ବାଚନରେ ନିର୍ବାଚନ ଆସିଲେ ଆମେ ସମସ୍ତେ ଜାଣିଛୁ ଗୋଟେ ଆଚରଣ ବିଧି ଲାଗୁ ହୁଏ, ଇଏ ଆଚରଣ ବିଧି ସମୟରେ ଇଏ ଟଙ୍କା ଦେବାର ନିୟମ ଉଲ୍ଲଙ୍ଘନ ହେବାର ଲକ୍ଷଣ ବି ଆମେ ଦେଖିଲୁ। ନିର୍ବାଚନ ସମୟରେ ଆପଣ କେଉଁ ଆଧାରରେ ଋଣ ପ୍ରଦାନ କଲେ, ଦ୍ୱିତୀୟରେ ଏହାକୁ ବିଜୁ ଜନତା ଦଳ ଦେଉଛି ବୋଲି ପ୍ରଚାର ପ୍ରସାରରେ ମଧ୍ୟ କେଉଁଠି ସେମାନେ ପଛଘୁଞ୍ଚାରେ ନାହାନ୍ତି ବା ଆକୁ ମାଧ୍ୟମ କରିକିନା ଭୋଟ ହାତେଇବାରେ କେଉଁଠି ବି ତିଳେ ମାତ୍ର ସେମାନେ ଜାଗା ଛାଡ଼ୁନାହାନ୍ତି ଯେ ଆମେ ପଇସା ଦେଇଛୁ, ଇଏ ପଇସା ବିଜୁ ଜନତା ଦଳ ଆପଣମାନଙ୍କୁ ଦେଇଛି, ଇଏ ମନୋଭାବ ଇଏ ମନୋବୃତ୍ତି ତାଙ୍କ ମନରେ ଭର୍ତ୍ତି କରିଦିଆଯାଉଛି। ବ୍ଲକ୍ ସ୍ତରରେ ଥିବା ଏସ୍ଏସ୍ଜି ଏବଂ ମହାସଂଘର ଆଜି ପର୍ଯ୍ୟନ୍ତ କୌଣସି ରେଜିଷ୍ଟର ମେଣ୍ଟେନ୍ ହେଲା ନାହିଁ, ଏବଂ ଯେଉଁ କାରଣ ହେତୁ ଗୋଟେ ଗୋଷ୍ଠୀ କେତେ ଥର ପଇସା ନେଉଛି ବା କେତେ ଥର କେତେ ନୂଆ ଗୋଷ୍ଠୀ ଏଣ୍ଟ୍ରି ହେଲେ ଆର କୌଣସି ତଥ୍ୟ ମଧ୍ୟ ସରକାରଙ୍କ ପାଖରେ ନାହିଁ, ଯେଉଁ କାରଣ ହେତୁ ଗୋଟେ ରିଭଲଭିଂ ଟିମ୍ ଫଣ୍ଡ ଗୋଟେ ଯେଉଁ ଫର୍ମ ଯେଉଁଟା ଅଛି ରିଭଲଭିଂ ଫର୍ମ ଯେଉଁଥିରେ କି ଆପଣଙ୍କ 10,000 ଟଙ୍କା ରାଶି ଦିଆଗଲେ ସେଇଟା ଏଣ୍ଟ୍ରି ହେବା କଥା, ତାର ରେକର୍ଡ ଆଜି ପର୍ଯ୍ୟନ୍ତ ସରକାରଙ୍କ ପାଖରେ ଇଏ ତଥ୍ୟ ମଧ୍ୟ ତାଙ୍କ ପାଖରେ ନାହିଁ, ଯେଉଁ କାରଣ ହେତୁ ଅନେକ ଗୁଡ଼ିଏ ଗୋଷ୍ଠୀ ଇଏ ଫଣ୍ଡ ପାଇବାରୁ ବଞ୍ଚିତ ହେଉଛନ୍ତି, ଅନେକ ଗୁଡ଼ିଏ ଗୋଷ୍ଠୀଙ୍କୁ ଏଥିରୁ ବଞ୍ଚିତ କରାଯାଉଛି, ଏବଂ କିଛି ଗୋଷ୍ଠୀଙ୍କୁ ଯେଉଁମାନେ ତାଙ୍କ ସହିତ ସମ୍ପର୍କରେ ଅଛନ୍ତି ତାଙ୍କ ଦଳର କାମରେ ଲାଗୁଛନ୍ତି ସେଇମାନଙ୍କୁ ଚୟନ କରି ବାରମ୍ବାର ତାଙ୍କୁ ହିଁ ପଇସା ଦିଆଯାଉଛି। ମିଶନ ଶକ୍ତିକୁ ଶାସକ ଦଳର ରାଜନୈତିକ କର୍ମୀ ଭାବରେ ବ୍ୟବହାର କରିବାକୁ ରାଜ୍ୟ ସରକାର ଏବଂ ରାଜ୍ୟ ନିର୍ବାଚନ ଆୟୋଗ ନିକଟରେ ଭାରତୀୟ ଜନତା ପାର୍ଟି ଇଏ ଦାବି ମଧ୍ୟ ରଖୁଛି। ଏବଂ ଛୋଟ କାମ କିଛି ହେଉଛି, ସେ ରାସ୍ତା ମରାମତିର କଥା ହେଉ ବା ପୋଖରୀ ସଫେଇର କଥା ହେଉ, ଇଏ କଥାରେ ମିଶନ ଶକ୍ତିକୁ ଦିଆଯାଉଛି କାମ। ମହିଳା ସଶକ୍ତିକରଣ ହେବେ, ମହିଳା ସ୍ୱାବଲମ୍ବୀ ହେବେ ବୋଲି ତାଙ୍କୁ ଦିଆଯାଉଛି, କିନ୍ତୁ ଆର ଆଧାର କ'ଣ ରହୁଛି, ଆର ଟେଣ୍ଡର ହେଉନି କାହିଁକି, ଆକୁ ଟେଣ୍ଡର ଭିତ୍ତିକରେ ଏ କାମ କାହିଁ ଦିଆଯାଉନି,